ଶୁଭ ସନ୍ଧ୍ୟା ସାଙ୍ଗମାନେ। ସାଙ୍ଗମାନେ, ଆଜି ଥିଲା ବକୁଳ ଲାଗି ଅମାବାସ୍ୟା। ତ ଆଜି ମୁଁ ଆମର ନଡ଼ିଆ ଗଛ ବନ୍ଦେଇବାକୁ ଯାଇଥିଲି ଆମ ବାରିକୁ। ବାକି ସବୁ ଗଛ ବି ବନ୍ଦେଇଥିଲି। ଆମର ନଡ଼ିଆ ଗଛ ବହୁତ ସାରା ଥିଲା, ଅଛି ବି, ଆଉ ଆମ୍ବ ଗଛ ବି ବନ୍ଦେଇଛି। କିନ୍ତୁ ମୁଁ ଏ ଗୋଟାଏ ଗଛର ହିଁ ଭିଡ଼ିଓ ବନେଇଛି। ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ତ ସେଥିପାଇଁ ଗୋଟେ ବି ମୁଁ ଗଛର ଭିଡ଼ିଓ ହିଁ ବନେଇଛି। ଫାଷ୍ଟ ମୁଁ ନଡ଼ିଆ ଗଛକୁ ପହଁରାରେ ଝାଡ଼ୁ କରି ସଫା କରିନେଲି। ତାପରେ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରି ଯେଉଁଟା ଝୋଟି ପକାଇବା ପାଇଁକା ଆଣ କରିଥିଲି, ଚିତା ପକାଇବା ପାଇଁକା, ତ ସେଇଥିରେ ଏମିତି ଧାନ କେଣ୍ଡା କରି ଛାଟି ଦେଇଥିଲି। ତାପରେ ସିନ୍ଦୁର ଦେଇଥିଲି। ତାପରେ ସିନ୍ଦୁର ଦେଇ ସାରିଲା ପରେ କଦଳୀ ପତ୍ରକୁ ବାରିରୁ ଆଣିକି ଧୋଇକି କାଟିକି ରଖିଥିଲି ସାଇଜ୍ କରିକି। ତାପରେ କଦଳୀ ପତ୍ର ଧୋଇକି ଭୋଗ ଦେଇଥିଲି। ଭୋଗକୁ ଗଇଁଠା ପିଠାକୁ ମୁଁ ଆଗରୁ କାଟିକି ଛୋଟ ଛୋଟ ପିସ୍ କରି ରଖିଥିଲି, କରିକି ଆଣିଥିଲି। ତ ଭୋଗ ଦେଲି। ଭୋଗ ଦେଇକି ଦୁବ ବରକୋଳି ପତ୍ର ବନ୍ଦେଇଲି। ତାପରେ ଏଠି ଦୀପ ବନ୍ଦେଇଲି। ଧୂପ ଆଣିନଥିଲି, ଖାଲି ଦୀପ ହିଁ ଆଣିଥିଲି। ବନ୍ଦେଇ ସାରିଲା ପରେ ମୁଁ ଓଳିକି ହେଇକି ଆସିଲି। ଆଉ ଭିଡ଼ିଓ ମୋ ଝିଅ କରୁଥିଲା ମୋବାଇଲ ଧରିକି। ମୁଁ ଯେବେ ବି ଯାହା କିଛି କରେ, ଭିଡ଼ିଓ ମୋ ଝିଅ ହିଁ କରେ। ରହିଲି ସାଙ୍ଗମାନେ, ଛୋଟ ଛୋଟ ଭୁଲକୁ ମୋର ଇଗ୍ନୋର କରନ୍ତୁ। ଜୟ ଜଗନ୍ନାଥ।